ସମସ୍ତେ କେମିତି ଅଛନ୍ତି? ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ଲେଡି ବସ। ଆଜି ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି, ଲଭ୍ ଷ୍ଟୋରୀ ସେୟାର କରିବି। ଆପଣମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି, ତ ସେଥିପାଇଁକା ଚାଲ ଯିବା ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଲଭ୍ ଷ୍ଟୋରୀ ର। ତମେ ସମସ୍ତେ ଜାଣିଛନ୍ତି ଆମର ଲଭ୍ ମ୍ୟାରେଜ ହେଇଛି ବୋଲି, ଲଭ୍ କମ୍ ଆରେଞ୍ଜ ମ୍ୟାରେଜ। ତମ ଲଭ୍ ଷ୍ଟୋରୀ ଷ୍ଟାର୍ଟ କେବେଠୁ ହେଲା, ତୋର କ'ଣ ମନେ ଅଛି ତମେ କୁହ। ମୋର ଯାହା ମନେ ଅଛି ସେଇଟା ତ ଜାଣିବି, ତୋର କ'ଣ ମନେ ଅଛି? ମୋର ସବୁ ମନେ ଅଛି କି ଟାଇମ୍ରୁ ଆମେ ଦୁଇ ଜଣ ଚିହ୍ନିଥିଲେ, କିନ୍ତୁ ଆମର ସେବେଠୁ କିଛି ରିଲେସନଶିପ ନଥିଲା, ଜଷ୍ଟ ଆମେ ସାଙ୍ଗ ହିଁ ଥିଲୁ। କ୍ୟାମ୍ପସ ଟୁରେ ଥିଲୁ, ମୋର ଆମର ଇଞ୍ଜିନିୟରିଂ କ୍ୟାମ୍ପସ 4 ଥିଲା ମୋର ଯେତିକି ମନେ ଅଛି, 2011 ସେପ୍ଟେମ୍ବର ୟା ଅକ୍ଟୋବର ମାସରେ ଆମର କ୍ୟାମ୍ପସ 4ରେ କ'ଣ ଗୋଟେ ହେଇଥିଲା, କ'ଣ ସେମିନାର ଫେମିନାର ଆମେ ସେଠି ଦେଖା ହେଇଥିଲେ। ଆମେ ଜଷ୍ଟ ଫେସବୁକ୍ରେ ଆମେ ଫ୍ରେଣ୍ଡ ଥିଲେ, ଟଚ୍ରେ ଥିଲେ 2011ରୁ 2014ରେ 2014ରେ ପାସ୍ ଆଉଟ୍ ହେଲା ପରେ ତ ଆଉ ମାନେ କିଟ୍ରେ ହିଁ ରହିଲେନି, ମୁଁ ବାଙ୍ଗଲୋର ପଳେଇ ଆସିଲି, ତୁ ତ ଓଡ଼ିଶାରେ ଥିଲୁ। ତ ତାପରେ ଆମର ଫେସବୁକ୍ରେ ଏମିତି ଜଷ୍ଟ ନର୍ମାଲ ଇଏ ଥିଲା, ଆଜ୍ ଏ ଫ୍ରେଣ୍ଡ ବହୁତ ରେୟାର କଥା ହଉଥିଲେ, ଲିଷ୍ଟରେ କିନ୍ତୁ ଥିଲୁ ତୁ, ଫ୍ରେଣ୍ଡ ଲିଷ୍ଟରେ। ଫ୍ରେଣ୍ଡ ଲିଷ୍ଟରେ ମୁଁ ଥିଲି, କିନ୍ତୁ ସେମିତି ରିଲେସନଶିପ ନଥିଲା, ଯେମିତି ସାଙ୍ଗ ହିସାବରେ ଏଇ କଥାବାର୍ତ୍ତା ଚାଲିଥିଲା। ତ 2011ରେ ଆମର ଦେଖା ହବା ପରେ ଜଷ୍ଟ ଫ୍ରେଣ୍ଡ ଯେତେବେଳେ ଥିଲୁ ଆମେ, ବହୁତ ରେୟାର, ବହୁତ ହି କମ୍ ଦେଖା ହୁଏ, ଆମର ଜମା ଦେଖା ହି ହୁଏନି। ତ ଜଷ୍ଟ ଫେସବୁକ୍ ଫ୍ରେଣ୍ଡ ହିସାବରେ ସେ ଥିଲା ମୋ ଲିଷ୍ଟରେ। 2014ରେ ଯେତେବେଳେ ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ କଲି, ତ ସେତେବେଳେ ମୁଁ ବାଙ୍ଗଲୋର ପଳେଇ ଆସିଲି, ସେବେଠୁ ଆଉ ଓଡ଼ିଶାରେ ନଥିଲି। ତ ତାପରେ ଆସିଲା ପରେ ଆମର ଫେସବୁକ୍ରେ କଥାବାର୍ତ୍ତା 2017ରେ ହେଲା, ଯେତେବେଳେ ଆମେ ପୁରୁଣା ମେମୋରିକୁ ସବୁ ମନେ ପକେଇଲୁ, ତ ସେତେବେଳେ ପୁଣି କଣ୍ଟାକ୍ଟଟା ବଢ଼ିଲା, ସେ ଆମର ପୁରୁଣା କିଟ୍ କଥା ମନେ ପଡ଼ିଲା। ତାପରେ ଏମିତି ଜଷ୍ଟ ଆଜ୍ ଏ ଫ୍ରେଣ୍ଡ, ଆପଣ ଜାଣିଥିବେ ଫେସବୁକ୍ କେତେ ହେଲ୍ପଫୁଲ ଫ୍ରେଣ୍ଡସିପ୍ ବନେଇବାରେ, ଏମିତି ଫ୍ରେଣ୍ଡସିପ୍ ଚାଟିଂ ହେଲା ପରେ, କଥାବାର୍ତ୍ତା ହେଲା ପରେ, ଦୁଇ ଜଣଙ୍କ ନମ୍ବର ଆମେ ସେୟାର କଲୁ, ତ ଜଷ୍ଟ ଫୋନ୍ କଣ୍ଟାକ୍ଟରେ ଆସିଲୁ, ତାପରେ କଥା ହେଲୁ। 2017 କ୍ରସ୍ ହେଲା, 2018 ମୋର ଯେତେ ମନେ ଅଛି 2018ରେ ଫାର୍ଷ୍ଟ ବୋଧେ ଆମେ ଫେସବୁକ୍ରେ କଥା ହେଇଥିଲେ, ସରି ମୁଁ 2017 କହିଲି, ଆମେ 2018 ଜୁଲାଇ 14ରେ ଆମେ କଥା ହେଇଥିଲୁ, ସେ ଡେଟ୍ଟାକୁ ଆମେ ଫାର୍ଷ୍ଟ ଆନିଭର୍ସରୀ ବୋଲି ମାନୁ, ବାହାଘର ପରେ ସେଇଟାକୁ ମାନିଲୁ, କାହିଁକିନା ସେବେ ଆମେ ଆଉ ଥରେ କଣ୍ଟାକ୍ଟ ଷ୍ଟାର୍ଟ କରିଥିଲୁ ଫେସବୁକ୍ରେ। ଆଉ ସେ ଫେସବୁକ୍ ଟାଇମ୍ର ମେସେଜ୍ର ଫାର୍ଷ୍ଟ ଚାଟିଂ ମୋ ପାଖରେ ଏବେ ବି ଅଛି, କାହିଁକିନା ସେବେ ଆମେ ଫାର୍ଷ୍ଟ କଥା ହେବା ଷ୍ଟାର୍ଟ କରିଥିଲୁ। ତ 2018 ଜୁଲାଇ 14 ପରେ ଆମେ ରେଗୁଲାର କଥା ହେବା ଷ୍ଟାର୍ଟ କଲୁ, କଥା ହେବା ଷ୍ଟାର୍ଟ କରିବା ପରେ ଜଷ୍ଟ ଏମିତି ଫ୍ରେଣ୍ଡସିପ୍ ବଢ଼ିଲା। ତାପରେ ଆମର କିନ୍ତୁ ଏତେ ଦେଖା ହେଇପାରେନି, ଯେହେତୁ ସେ ବାଙ୍ଗଲୋରରେ ରହୁଥିଲେ, ମୁଁ କଟକରେ ରହୁଥିଲି, ତ ଏଇଟା ଲଙ୍ଗ ଡିଷ୍ଟାନ୍ସ ରିଲେସନଶିପ୍ ହିଁ କହିବାକୁ ଗଲେ, କାହିଁକିନା ଆମର କେବେ ଦେଖା ହେଇପାରେନି, ଯାହା ବି ଆମେ କଣ୍ଟାକ୍ଟ କରୁ ଫୋନ୍ରେ ହିଁ ଆଉ ଭିଡ଼ିଓ କଲ୍ରେ, ସେଇଥିରେ ହିଁ ଆମେ ଯାହା କଥାବାର୍ତ୍ତା ହଉ। ତ କିଛି ଦିନ କଥା ହେଲା ପରେ ତାପରେ ସେ ତାଙ୍କ ଘରେ ଜଣେଇଲେ ସମସ୍ତଙ୍କୁ, ମୁଁ ଆକ୍ଚୁଆଲି ମୋ ସାନ ନଣନ୍ଦ ସହିତ ଫାର୍ଷ୍ଟ କଥା ହେଲି, ଜାଣିଦିଏ ସବୁ, ମାନେ ମୁଁ ଯେବେ ଯାହା ସାଙ୍ଗେ କଥା ହୁଏ ସେ ମତେ କୁହେ, ପଚାରେ କିଏ ସେ କଣ ସାଙ୍ଗ, ତ ମୁଁ କଥା ହେବି ଦେ, ସେ ମତେ ସବୁ ଜିନିଷ ନେଇକି ଡାଉଟ କରେ, ଡାଉଟ ମାନେ ଭଲ ୱେରେ କରେ, କାହା ସାଙ୍ଗେ କଥା ହଉଛୁ ସମସ୍ତଙ୍କ ଘରେ, ମୋ ମାମା ତ ଯଦି ମୁଁ ଟିକେ ସଜ ହେଇକି କୁଆଡେ ବାହାରି ଯିବି, କୁଆଡେ ଯାଉଛୁ, କେତେବେଳେ ଆସିବୁ, ପୁରା ହଜାର ଖୁସି, ଗୋଟେ CID ଅଫିସର ମୋ ମାମା, ବାପା ଜାଣିପାରନ୍ତି ନ ଜାଣିବେ, ମୋ ମାମା ପଟକିନା ମୋ ଦୁଇ ଭଉଣୀକି ଧରିଦେବ, କୁଆଡେ ଯାଇଥିଲ, ଏତେ ଲେଟ୍ କାହିଁ ହେଲା, କ'ଣ ହେଲା, ସବୁବେଳେ ପଚାରିବ। ତ ଆଙ୍କ ଘରେ ମୋତେ ବହୁତ ଜଲ୍ଦି ସମସ୍ତେ ଆକ୍ସେପ୍ଟ କରିଦେଲେ, ତାଙ୍କ ବୋଉଙ୍କ ସହିତ ମୁଁ କଥା ହେଲି, ଫାର୍ଷ୍ଟ ମୁଁ କଥା ହେଇଥିଲି ମୋ ସାନ ନଣନ୍ଦ ସହିତ, ତ ତା ସହିତ ମୋ ଫ୍ରେଣ୍ଡସିପ୍ ଟିକେ ବହୁତ ଭଲ ହେଇଗଲା, ସେ ବହୁତ ଟିକେ ଖୋଲା ପିଲାଟା ମୋ ପରିକା, ତ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇକି ସବୁକିଛି ସେୟାର କରୁ। ତାପରେ ଏମିତି ଧୀରେ ଧୀରେ ସାନ ଭଉଣୀ ଜାଣିଲା ପରେ ସେ ଘରେ ଜଣେଇଲା, ମୁଁ ବି ଜଣେଇଲି, ମୋ ବୋଉ ସହିତ ବେଶୀ କ୍ଲୋଜ୍ ଥାଏ, ସମସ୍ତେ ହିଁ ଥିବେ, ମମି ମାନଙ୍କ ସହିତ କ୍ଲୋଜ୍, ବାପା ମାନଙ୍କୁ ତ ଜଣେଇ ପାରିବେନି। ତ ଯେତେବେଳେ ମୋ ବୋଉ ଜାଣିଲା, ସିଏ ବି ଜଷ୍ଟ ପଚାରେ କିଏ ସିଏ ଆଉ କୋଉଠିକାର, ଏମିତି ବସ୍ ଜଷ୍ଟ ନର୍ମାଲ ଇନଫର୍ମେସନ୍। ତ
ତାପରେ ଯେତେବେଳେ ମୋ ସାନ ଭଉଣୀ ଆ ସାଙ୍ଗରେ କଥା ହେଲା, ଆପଣ ଜାଣିଥିବେ ଭଉଣୀ ମାନେ ବହୁତ ସପୋର୍ଟ କରନ୍ତି ନା, ତାଙ୍କର ଜେନେରେସନ ଗ୍ୟାପ୍ ବହୁତ କମ୍ ଥାଏ, ତ ଆମ ଜେନେରେସନ ତାଙ୍କ ଜେନେରେସନ ଭିତରେ ଗ୍ୟାପ୍ ବହୁତ କମ୍ ଥାଏ, ତ ସେମାନେ ବୁଝିପାରିବେ। ତ ସିଏ ଯେବେ କଥା ହେଲା ୟା ସହିତ, କଥା ହେଲା ପରେ ଜଣେଇଲା ସେ ବୋଉକୁ କି ଇଏ କେମିତି କ'ଣ ଆଉ ମାନେ। କିନ୍ତୁ ଆମ ଘରେ କେହି ବି ଜାଣିନଥିଲେ, କେହି ବି କେହି ବି କେହି ବି ଜାଣିନଥିଲେ। ଆକ୍ଚୁଆଲି ମୋ ଭାଇ, ମୋ ମାଉସୀ ପୁଅ, ସିଏ କିଟ୍ରେ ଲେକ୍ଚର ଅଛି, ସିଭିଲ ବ୍ରାଞ୍ଚରେ ମାନେ ପଢ଼ଉଛି, ତ ଇଏ ବି ସେଇ ସିଭିଲରେ ହିଁ ଥିଲେ। ତ ଯେତେବେଳେ ଘରେ ଜାଣିଲେ ସେତେବେଳେ ମାନେ କହିଲେ ଯେ କି ମୁଁ ତାକୁ ପଢ଼ଉଥିଲି ଚିହ୍ନିଛି, ସେ ତ ପରେ ଅଛି, ଆମ ପର ଷ୍ଟେପ୍ରେ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ମୋ ଘରେ କେହି ବି ଜାଣିନଥିଲେ, ଯେତେବେଳେ ମୁଁ ତାଙ୍କ ବୋଉଙ୍କ ସହିତ ପ୍ରଥମେ କଥା ହେଲି, ତ ସେ ମୋତେ କହିଲେ ଆଉ ଝିଅ ତମ ଘରେ ତ କେହି ଜାଣିନାହାନ୍ତି। ତାପରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା କାଷ୍ଟ ପ୍ରୋବ୍ଲେମ୍ ଥିଲା, ତ ଆମେ ବ୍ରାହ୍ମଣ ଥିଲୁ, ତ ଇଏ ଖଣ୍ଡାୟତ, ତ ତାଙ୍କ ବୋଉ ବି ଡରୁଥିଲେ ଯେ କି ଆଜିକାଲି ତ ଯେମିତି ପୁରା ଲଭ୍ରେ ପୁରା ଇଏ ହେଇକି ସୁଇସାଇଡ୍ କରିଦେବା, ଇଏ କରିଦେବା ସେ କଥା, କିନ୍ତୁ ମୋର ଭରସା ଥିଲା ଯେ କି ମୋ ଘରେ ମୋ ବାପା ମମି ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିବେ ବୋଲି, କିନ୍ତୁ ଆକ୍ସେପ୍ଟ କରିବେ ବୋଲିକି ଭରସା ଥିଲା, କିନ୍ତୁ ଆକ୍ସେପ୍ଟ କରିବା ଯାଏଁ ଯେଉଁ ସିଚୁଏସନ୍ ସେଇଟା ତ ବହୁତ ଭୟାନକ ନା। ତ ତାଙ୍କ ବୋଉ ମୋତେ ସବୁବେଳେ ପଚାରନ୍ତି ଯେ କି ଆଉ ଝିଅ ତମେ ଅଦର କାଷ୍ଟ ତମକୁ ଆମ ଘରେ ଆକ୍ସେପ୍ଟ କରିବେ କି ଆମ ମୋ ପୁଅକୁ ଆକ୍ସେପ୍ଟ କରିବେ କି କରିବେନି, ତ ସେଇଟା ଗୋଟେ ଡର ଥିଲା। ମୁଁ କହିଲି ନାଇଁ ନାଇଁ ସେ କରିବେ ସେମିତି କିଛି ନାହିଁ। ତ ମୋ ନାନୀର ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ଥିଲା, ତ ଆମ ଘରେ କେହି ବି ଅଦର କାଷ୍ଟରେ ଯାଇନଥିଲେ, ତ ଫାର୍ଷ୍ଟ ମୁଁ, ଆଉ ତାପରେ ଏବେ ବାହାଘର ପରେ ମୋ ମାମୁ ଝିଅ ବି ବାହା ହେଇଥିଲା, ସିଏ ବି ଅଦର କାଷ୍ଟରେ ଯାଇଥିଲା। ତ ଆମ ଘରେ ଏତେ କାଷ୍ଟକୁ ନେଇକିନା ଏତେ ଇସ୍ୟୁ କରନ୍ତିନି। ତ ମୋ ବାପା ମମି ବେଶୀ ଦେଖନ୍ତି ମୋ ଝିଅ କେଉଁଥିରେ ଖୁସି ଅଛି, ମୋ ଝିଅ ଯଦି ଖୁସି ଅଛି ତାହେଲେ ଭଲ କଥା, ଯଦି ମୋ ଝିଅ ଖୁସିରେ ନାହିଁ ତ ଏତେ ସାକ୍ରିଫାଇସ୍ କରିକି କିଛି ଲାଭ ନାହିଁ। ତ ତାପରେ କଣ୍ଟିନ୍ୟୁ କର। ତ ଆମ ଘରେ ମୁଁ ଯେଉଁଠି ସାରିଥିଲି ଯେ କି ଆମ ଘରେ ଜାଣିନଥିଲେ, ତ ଆମ ଘରେ ଜାଣିବା ପାଇଁ ତ ବହୁତ ଟାଇମ୍ ଥିଲା, ସେତେବେଳେ ଜାଣିନଥିଲେ କେହି ବି, ତ ଡାଉଟ୍ କରୁଥିଲେ କିନ୍ତୁ କେହି କ୍ଲିଅରଲି ଜାଣିନଥିଲେ। ତ ତାପରେ ତାଙ୍କ ଘର ସହିତ ମୁଁ ସବୁବେଳେ କଥା ହୁଏ, ଧୀରେ ଧୀରେ ତାଙ୍କର ରିଲେଟିଭ୍ସଙ୍କ ସହିତ ସମସ୍ତଙ୍କ ସହିତ ମୁଁ ଧୀରେ ଧୀରେ ସମସ୍ତ ସହିତ କ୍ଲୋଜ୍ ହେଲି ଧୀରେ ଧୀରେ, ତ ଫ୍ୟାମିଲି ମୋତେ ବହୁତ ଭଲ ଲାଗିଲା। ତ ତାପରେ ରାଜି ହବାର ଗୋଟେ ରିଜନ୍ ଥିଲା କି ମୁଁ ଗୋଟେ ପୁଅ ବୋଲି, ଝିଅ କେତେ ବି ଥାନ୍ତୁ କିନ୍ତୁ ପୁଅ ଯଦି ଗୋଟେ ଥିବ ସେ କମ୍ଫର୍ଟେବଲି ରହିପାରିବ, ସେଇଥିପାଇଁ ରାଜି ହେଲା। ନା ନା ସାର୍, ଏଇଟା ମିଛ କଥା, ଗୋଟେ ପୁଅ ବୋଲିକି ନୁହଁ, ଗୋଟେ ପୁଅ ଥାନ୍ତୁ କି ଦଶଟା ପୁଅ ଥାନ୍ତୁ, ଫାର୍ଷ୍ଟ ତ ସେ ବାଙ୍ଗାଲୋରରେ ରହୁଥିଲେ, ମୁଁ ଅନେଷ୍ଟଲି କହିବାକୁ ଗଲେ ମୁଁ ଗାଁରେ ଚଳିପାରିବିନି, କି ଗାଁରେ ଯଦି ବି ମୁଁ କାନ୍ଦିକି ମୁଣ୍ଡ ବାଡ଼େଇ ଦେଇଥାନ୍ତି ମୋ ବାପା କେବେ ବି ରାଜି ହେଇନଥାନ୍ତି, କାହିଁକି ମୁଁ କେବେ ବି ଚଳିପାରିବିନି। ଆପଣଙ୍କୁ ମାନେ ଏଇଟା ଲାଗୁଥିବ ଯେ କି ଇଏ ବହୁତ ହି ଇଏ ଦେଖେଇ ହେଉଛି କହି ହେଉଛି, ଯେଉଁଟା ସତ ହିଁ ସତ, ଆମେ ହଁ ଲୋକଙ୍କ ଆଗରେ କହିଦେବା ହଁ ହଁ ମୁଁ ଆଡ଼ଜଷ୍ଟ କରିଦେବି ରହିଯିବ, କିନ୍ତୁ ଲାଇଫ୍ ଟାଇମ୍ ଯେଉଁଠି ଆପଣ ରହିଥିବେ ମାନେ ତାପରେ ଯାଇକି ଆପଣ ଗାଁରେ ରହିବା ଏଇଟା ପସିବୁଲ୍ ନୁହଁ। ତ ସେଥିପାଇଁକା ମୁଁ ଗାଁରେ ରହିପାରିବିନି ବୋଲି ମୁଁ ଆଗରୁ ହିଁ କମିଟମେଣ୍ଟ ତାଙ୍କୁ ଦେଇଦେଇ ମାନେ କହିଥିଲି, ଯେ କି ସେ ମୋତେ କମିଟମେଣ୍ଟ ଦେଇଥିଲେ କି ନାଇଁ କେବେ କେମିତି ହଁ ସେମିତି ଯିବା, କିନ୍ତୁ ମୁଁ ତତେ ସବୁବେଳେ ସେଠି ଆପଣ ତ ମୋ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ ଏତେ ଫ୍ରିରେ ମୁଁ କେମିତି ଅଛି। ତ ଏଇ ସାର୍ଙ୍କ ପାଇଁ ମୋତେ ଯାହା ବି ସେ କମିଟମେଣ୍ଟ ଦେଇଥିଲେ ସବୁ ଫୁଲଫିଲ୍ କରିଛନ୍ତି, ତ ଭଲ ପାଇବା ଏତେ ଦେଇଛନ୍ତି, ବହୁତରେ ଖୁସିରେ ରଖନ୍ତି, କିଛି ବି କିଏ ବି ଯାହା କହୁ ସେ ସମସ୍ତଙ୍କ ପାଇଁ ମୋ ପାଇଁ କୁହନ୍ତି, ବହୁତ ହି ସାକ୍ରିଫାଇସ୍ କରିଛନ୍ତି ସେ, ମୁଁ କିଛି କରିନି, ଯେଉଁଟା ଜାଣିପାରୁଥିବେ ମୁଁ ବହୁତ ଜିଦିଆ ଝିଅଟେ, ବହୁତ ରାଗି ଝିଅଟେ, କିନ୍ତୁ ସେ ମୋ ପାଇଁ ସେକେଣ୍ଡ ପାର୍ଟରେ ଆଉ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ମୋତେ ଦେଇଥିଲେ, ଯେଉଁଟାକି ମ୍ୟାରେଜ୍ ପୂର୍ବରୁ କେଉଁ ବି ପୁଅ କରିବା ଆଗରୁ ହଜାର ଥର ଭାବିବେ, ଏଠି ଯଦି ବାହାଘର ମୋର ନ ହେଲା କ'ଣ କରିବି, ସେଇଟା ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଦେଖେଇବି, ମୁଁ ଦୁଇଟା ପାର୍ଟ ବନେଇବି, ଏଇଟା ଫାର୍ଷ୍ଟ ପାର୍ଟ ମୁଁ ବନଉଛି। ତ ସେକେଣ୍ଡ ଲଭ୍ ଷ୍ଟୋରୀ ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି ବାହାଘର ହେଲା ମୋ ଘରେ କେମିତି ଜାଣିଲେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ପାର୍ଟରେ ମୁଁ ଏଇଟା ହିଁ କହୁଛି, ଏମିତି ଆମ ରିଲେସନଶିପ୍ ଥିଲା, ଦେଖା ଆମେ କେବେ ବି ହେଇପାରୁନା, ଯାହା ବି କଣ୍ଟାକ୍ଟ ଫୋନ୍ରେ ହିଁ। ତ ମୁଁ ଆସିଥିଲି ମୋ ଭିଣେଇ, ମୋ ନାନୀ ଶାଶୁ ଶ୍ୱଶୁର ଆଉ ମୋ ମାମା, ଆମେ ମିଶିକି ଆସିଲୁ ବାଙ୍ଗାଲୋର ବୁଲିବା ପାଇଁକା।
तो ସେତେବେଳେ ଆକ୍ଚୁଆଲି ମୁଁ ମୋ ନାନୀର ମାଉସୀ ଶାଶୁଙ୍କ ଘରେ ଆମେ ରହିଥିଲୁ। ତୋ ତାଙ୍କ ଘର ଆଉ ଇଏ ଯୋଉଠି ରହୁଥିଲେ ସେ ବହୁତ ଦୂର ଥିଲା, ତ ଦେଖା କରିବା ଇମ୍ପସିବୁଲ। ମୁଁ ରାଗି ବି ଯାଇଥିଲି, ମୁଁ କହିଲି ମୁଁ ଆସିଛି ଏତେ ବାଟରୁ, ମୋତେ ଦେଖା କଲନି। ସେ ସେଠୁ ମୋତେ କହିଲେ ଯେ କି ତୁ ବ୍ୟସ୍ତ ହେନି, ତୁ ଯୋଉଦିନ ଯିବୁ ମୁଁ ଷ୍ଟେସନରେ ଯାଇକି ତୋତେ ପକ୍କା ଦେଖା କରିବି। ଡର ବି ଲାଗୁଥିଲା, ଘରେ ଜାଣିନଥିଲେ ବୋଲି, ଘରେ ଜାଣିନଥିଲେ ଡର ଲାଗୁଥିଲା, ମିଛ କହିକିନା ଯିବି, ପୁଣି ବାହାର ଜାଗା। କଟକ ଭୁବନେଶ୍ୱର ହେଇଥିଲା ଅଲଗା କଥା, ତ ବାଙ୍ଗାଲୋର ବାହାର ଜାଗା, ତ ଏତେ ସାହସ ହେଲାନି। ତାପରେ ମୋର ଗୋଟେ ସ୍କୁଲ ସାଙ୍ଗ, ଛୋଟ ବଡ଼ ସାଙ୍ଗ ଆମ ଘର ପାଖରେ, ସିଏ ବି ବାଙ୍ଗାଲୋରରେ ରହୁଥିଲା, ମୁଁ ତାକୁ ଦେଖା କଲି, ବୁଲିଲି। କିନ୍ତୁ ଆଙ୍କୁ ଦେଖା, ସିଏ ଇଏ ଟିକେ ମାନେ କ'ଣ କହିଲେ, କ'ଣ କୁହନ୍ତୁ, ପଞ୍ଚୁଆଲ ଲୋକ ମାନେ। ଆଜି ମୁଁ ଅଫିସ ବନ୍ଦ କରିକିନା ଦେଖା କରିବାକୁ ଯିବି, ଅଫିସ ବନ୍ଦ କରିକିନା ସିଏ ମାନେ, ଯଦି ମୁଁ ଏବେ ବାହାଘର ପରେ ଦେଖୁଛି, ଯଦି ମାନେ ଗୋଟେ ଦିନ ସେ ଅଫିସ ଯାଇନଥିବେ କେଉଁ ବି ରିଜିନ୍ରୁ, ସାଙ୍ଗେ ସାଙ୍ଗେ ତାଙ୍କ ଅଫିସରୁ ଫୋନ୍ ପାଇବ। ଅରୁଣଜନ ତ କେବେ ବି ଅଫିସ ବନ୍ଦ କରିବା କଥା ନା, ଅଫିସ ଟାଇମ ମାନେ ଟାଇମ, ସେଠୁ ଅଫିସରୁ ଆସିବା ପଛେ ଲେଟ୍ ହେଇଯିବ, କିନ୍ତୁ ଯିବାଟା ଟାଇମ 9:30 ବା 9:30, ତୁ ତୋର ଯାହା ଜିନିଷ ଦରକାର ମୋତେ ଆଗରୁ କହିଦେବୁ, ଅଫିସ ମୁଁ ବନ୍ଦ କରିପାରିବିନି। ତ ଅଫିସ ସେ ପୁରା ଟାଇମରେ ଯିବେ। ପ୍ରାଇଭେଟ ଜବ୍ ତ ଜାଣିଛନ୍ତି ଆପଣ ମାନେ, ପ୍ରାଇଭେଟ ଜବ୍ ଲୋକ ଅଛନ୍ତି ବହୁତ ହି ଠକୁଛନ୍ତି, କିନ୍ତୁ ତମ ଫୋନ ଆସୁଛି ଯ, ତ ପ୍ରାଇଭେଟ ଜବ୍ରେ ମାନେ ଲୋକ ଅଛନ୍ତି ବହୁତ ଠକୁଛନ୍ତି, ଯେ କି ଏମିତି ହେଇଗଲା ସେମିତି ହେଇଗଲା, ଆମେ ଯିବୁନି, ଆମେ ଇଏ କରିଦେବୁ। କିନ୍ତୁ ମାନେ ମାଙ୍କ ଦେଖିଛି କାମ, ଝିଅକୁ ଦେଖା କରିବା ପାଇଁ ମାନେ ଅଫିସ କିଏ ବି ବନ୍ଦ କରିକି ପଳେଇବେ, କିନ୍ତୁ ମୁଁ ଦେଖିଲି କେତେ ଅନେଷ୍ଟ ଲୋକଟେ, ଯେ ଅଫିସକୁ ସ୍କିପ୍ କରିପାରୁନି, ଛାଡ଼ିପାରୁନି, ତ ମୋତେ ତ ଲାଇଫ ଟାଇମ୍ କେବେ ବି ସେ ଛାଡ଼ି ପାରିବେ ନାହିଁ। ତ ସେଇଟା ବି ଗୋଟେ ଭଲ ଲାଗିଲା, କିନ୍ତୁ ସେ ଟାଇମ୍ରେ ଯେତେବେଳେ ଦେଖା କରିବ, ଜଣେ ଏତେ ବାଟରୁ ଆସିବ, ଜଣେ ଦେଖା କରିବାକୁ ଆସୁନଥିବ, ରାଗ ତ ଲାଗିବ। ତ ସେ ଷ୍ଟେସନରେ ଆସିକି ମୋତେ ଦେଖା କରିଥିଲେ, ଫାଇନାଲି ମୁଁ ଦେଖା କରିବା ପାଇଁ ଗଲି। କିଟ୍ ପରେ ଆମର ସେକେଣ୍ଡ ଦେଖା ଯଦି କେବେ ହେଇଥିବ ତାହେଲେ ସେଇଟା 2018 ସିଭିଲ ଇଞ୍ଜିନିୟର ଯିଏ ଲେକ୍ଚରସିପ୍ କରୁଛି କିଟ୍ କଲେଜରେ, ଆଶିଷ ମାଣି, ତାକୁ ଯଦି କିଏ ଜାଣିଥିବେ, ଯଦି ଭିଡିଓ ଦେଖୁଥିବେ, ତ ତାର ସେଦିନ ବର୍ଥଡେ ଥିଲା। ମାନେ ମୁଁ ଏତେ ଟେନସନରେ ପଡ଼ିଗଲି, ମାନେ ମୁଁ ତାକୁ ୱିଶ୍ ବି କରିପାରିଲିନି। ଟେନସନ କେମିତି ନା, ସେ ନାନୀର ଯେଉଁ ମାଉସୀ ମଉସା ଥିଲେ, ମାଉସୀ ଶ୍ୱଶୁର ମଉସା ଶ୍ୱଶୁର, ତ ସେମାନେ ଆମକୁ ଷ୍ଟେସନରେ ଛାଡ଼ିକିନା ପଳେଇଲେ। ତ ସେମାନେ ପଳେଇଲେ ଯେତେବେଳେ, ମୋ ସାଙ୍ଗ ଯେଉଁ ଆସିଲା, ମୋ ସ୍କୁଲର ଯେଉଁ ସାଙ୍ଗଟେ, ସେ ମୋ ପାଇଁ ଗୋଟେ କେକ୍ ଆଣିଥିଲା, ତ ସମସ୍ତେ ସେ କେକ୍କୁ କାଟିକି ଖାଉଥିଲେ। ମୁଁ ଟିକେ ପୁରା ମାନେ ହିରୋଇନ୍ ଷ୍ଟାଇଲରେ କେକ୍ଟା ନେଇକିନା ଆଙ୍କୁ ନେଇକି ଖୁଆଉଛି। ମୁଁ ଜାଣିଛି କି ସେମାନେ ପୁଣି ଫେରିକି ବାଙ୍ଗାଲୋରରୁ ଓଡ଼ିଶା, ତ ସେଇଥିପାଇଁ ଜଷ୍ଟ ମୋତେ ଟ୍ରେନ୍ ପାଖରେ ମୁଁ ଥିଲି, ଷ୍ଟେସନରେ ମୁଁ ଥିଲି, ସେ ଜଷ୍ଟ ମୋତେ କେକ୍ ଖୁଆଇବା ପାଇଁ ଆସିଲା। କାରଣ ଟ୍ରେନ୍ର ଗୋଟେ କୋଚ୍ ସେପଟେ, ଆମେ ଗୋଟେ କୋଚ୍ ଗ୍ୟାପ୍ ଇଏରେ ଥିଲୁ, ସେମାନେ ଯେଉଁ କୋଚ୍ରେ ତାଙ୍କୁ ସିଟ୍ ମିଳିଥିଲା ସେ ଗୋଟେ, ତାପରେ ଗୋଟେ କୋଚ୍ ଛାଡ଼ିକି ମୁଁ ସେଠି ଛିଡ଼ା ହେଇଥିଲି, ଜଷ୍ଟ ଦେଖୁଥିଲି। ତ ଯେତେବେଳେ ମଉସା ମାଉସୀ ନାନୀ ମାନେ ପଳେଇଥିଲେ, ନାଇଁ ମଉସା ମାଉସୀ ଆକ୍ଚୁଆଲି ମୁଁ ଦେଖିଛି ସେମାନେ ପଳେଇଛନ୍ତି, କିନ୍ତୁ ସେମାନେ ପଳେଇଛନ୍ତି କି ଖାଇବା ଆଣିବାକୁ ଯାଇଥିଲା ସେଇଟା ମୁଁ ଜାଣିନଥିଲି। ତ ସେ ଖାଇବା ଆଣିକି ଜଷ୍ଟ ଫେରିଲା ବେଳକୁ ଦେଖିଛନ୍ତି, ମୁଁ ଆଙ୍କୁ ଷ୍ଟେସନ ପାଖରେ ଠିଆ ହେଇକି କେକ୍ ଖୁଆଉଛି, ମୁଁ ବି ଦେଖିନଥିଲି। ତାପରେ କିନ୍ତୁ ମୁଁ ଯେତେବେଳେ ଟିକେ କେକ୍ ଖୁଆଇ ସାରିଲି, ସେ ତ ପଳେଇଲେ, ମାନେ ସେଠି ମୋ ଭାଇନାଙ୍କୁ ଡାକିକିନା ମଉସା ବାର ବାର କହୁଥିଲେ, ମୋତେ ଟିକେ ଡାଉଟ୍ ହେଲା, ମୁଁ କହିଲି ଦେଖିଦେଲେ କି, ସେ କ'ଣ ହଠାତ୍ ଭୟ ଜାଣିଛି ଯେ, ମୁଁ ଯେତେବେଳେ ଯେମିତି ଠିଆ ହେଇଯାଉଥିବି ସେ ପଟକିନା ମଉସା ସେପଟକୁ ପଳୁଥିଲେ, ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି ଜାଣିଦେଲେ ମୋତେ ସେ ଟାଇମ୍ର ଯେଉଁ ଫିଲିଂ, ମୁଁ ମୋର ବଲା ଯାଇ କେବେ ବି ଭୁଲିବିନି। ମୋ ଭିଣେଇ ବହୁତ ରାଗି, ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ସିଏ ଚାହିଁବେ ସିଧା ସିଧା ମୁହଁରେ ମୁହଁରେ ଯାହା ପାଇବେ କହିଦେବେ, ସିଏ ଆଗ ପଛ ଦେଖୁଥିଲେ ମୋତେ ବହୁତ ଥର ଚାହୁଁଥିଲେ। ହଁ, ତ ମୋ ଭାଇନା ଯେତେବେଳେ ପୁରା ଏମିତି ଟ୍ରେନ୍ରେ ଏମିତି ଏମିତି ହେଇକି କିଏ ଏମିତି ଏମିତି ହେଲେ, ମୁଁ କହିଲି ପକ୍କା ଇଏ ଜାଣିଦେଇଛନ୍ତି। ଆଉ ମୋ ଭାଇନା ପୁରା ଭଲରେ ମାନେ ବୁଝେଇକି କହିଲା ପରେ, ସେ ଜମା କହିବନି, ସେ ପୁରା ବଡ଼ବଡ଼ ବଡ଼ବଡ଼ କହିବ, ମୋ ମାମା ମୋତେ ଟ୍ରେନ୍ରୁ ବୋଧେ ଫୋପାଡ଼ି ଦେବ, ମୋତେ ଯାହା ଲାଗିଲା, ଯେହେତୁ ବାପା ବି ନଥିଲେ। ତ ପୁରା ଟେନସନ୍ରେ ବସିଲି, ତା ଟ୍ରେନ୍ ଟାଇମ୍ ହେଇଗଲା, ଟ୍ରେନ୍ ଯିବା ଷ୍ଟାର୍ଟ ହେଇଗଲା। ତାପରେ ମୋ ଘରେ କେମିତି ଜାଣିଲେ କ'ଣ ହେଲା, ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ କହିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି ତ ମୋତେ କୁହନ୍ତୁ, ତ ମୁଁ ଆପଣଙ୍କ ସହିତ ସେକେଣ୍ଡ ପାର୍ଟଟା ମ୍ୟାରେଜ୍ କେମିତି ହେଲା କ'ଣ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆମ ଦୁଇ ଜଣଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ସେ ତ କାମ କରୁଛନ୍ତି, ତ ମତେ ମୋଟିଭେଟ୍ କରନ୍ତି, କିନ୍ତୁ ଭିଡିଓ କରିବା ପାଇଁ ତୁ କର, ବହୁତ ଭଲ କ୍ୟାମେରାମ୍ୟାନ୍ ହେଇଯାଏ ସବୁବେଳେ।
ସାଟରଡେ ସନ୍ଡେରେ କ୍ୟାମେରା ସାଟରଡେ ସନ୍ଡେ ତାଙ୍କର କ୍ୟାମେରା ସାଟରଡେ ଯଦି ବହୁତ ରାଗେ ବି ଇଏ ସିନା କୁହେ ମତେ ମତେ ରାଗ ଆସେନି କିନ୍ତୁ ବହୁତ ରାଗେ ତାର ଫଟୋ ରାଗ ଭଲ ନ ଆସିଲେ କହିବ ରିଟେକ୍ ନିଅ ଆଉ ଥରେ ଫଟୋ କ୍ଲିକ୍ କର ପବ୍ଲିକ ଜାଗାରେ ଲୋକ ଦେଖୁଥିବେ ମତେ ବହୁତ ଅକୱାର୍ଡ ଫିଲ୍ ରାଗିଯାଏ ମନେ ମନେ ତାପରେ ଥଣ୍ଡା ହେଇଯାଏ ମନେ ମନେ ରାଗିଯାଏ ସେ ସାମ୍ନାରେ କିଛି କହିପାରିବେନି ତାଙ୍କର ସବୁଠୁ ବଡ ପାର୍ଟି ହେଲା ଏଇଠି ଜିନିଷଟା ତୁ ପକେଇ ଦେଇଛୁ ହଁ ରହ ମୁଁ ଉଠେଇକି ଥୋଇ ଦଉଛି ରହ ତାଙ୍କ ରାଗଟା ସେଇ ଟାଇପ୍ର ସେ କିଛି ରାଗି ପାରନ୍ତିନି ତ ମୁହଁକୁ ଦେଖିଲେ ଲାଗୁଛି ରାଗୁଥିବେ ଦେଖିଲେ ବହୁତ ରାଗେ ଇଏ ମାନେ ମୁଁ ଆଙ୍କ ସହିତ ରହିଛି ତ ଆମ ମ୍ୟାରେଜ୍ ତ ଦେଖିଥିବେ ଆନିଭର୍ସରୀ ବ୍ଲଗ୍ଟା 2 ଇୟର୍ସ ହେଇଗଲାଣି ତ ଏମିତି ସ୍ୱାମୀ କାହାକୁ ବି ମିଳିନଥିବ କେବେ ମିଳିବନି ସରପ୍ରାଇଜ୍ଟା ମୁଁ ଦେଖେଇବି ଯେଉଁଟାକି ଯେତେବେଳେ ମୋ ଘରେ ଜାଣିଲା ପରେ ବାହାଘର ସେତେବେଳେ ଯାଇ ଫାଇନାଲ୍ ବାହାଘର ଜାଣିଲା ଘରେ ଜାଣିଲା ପରେ ଘରେ ଜଣେଇଲା ପରେ ଘରେ ମୋତେ ଆକ୍ସେପ୍ଟ କଲା ପରେ ମୋ ସାଙ୍ଗରେ କଥା ହେଲା ପରେ ମମ୍ମି ବାପା ହଁ କଥା ହେଲା ପରେ କିନ୍ତୁ ସେତେବେଳେ ଯାଇ ବାହାଘର ହବ ହବନି କ'ଣ ସେତେବେଳେ କିଛି ଡାଉଟ୍ ଥିଲା କିନ୍ତୁ ବାପା ଡରୁଥିଲେ ଇଏ ରହିପାରିବ ରହିପାରିବନି ଏଥିପାଇଁ ରହିପାରିବ କାରଣ ମୁଁ ବହୁତ ଗେଲାରେ ବଢ଼ିଛି ମୋ ବାପାଙ୍କର ମୁଁ ବହୁତ ଗେଲା ମୋ ମାମା ମୋତେ ଉପରେ ପାଟି କରେ କିନ୍ତୁ ସେ ମୋତେ ବହୁତ ଭଲ ପାଏ ମାନେ ମୁଁ କିଛି ବି ଜିନିଷ କେଉଁ ଜିନିଷ କହି ମୋ ମାମା କେବେ ମୋତେ ମନା କରିବନି ଯେ କି ନାଇଁ ଏଇଟା ଯାଇପାରିବନି ସେ ମୁଁ ଜାଣିଛି ଯେ କି ବାପାଙ୍କ ସହିତ ସେ ଝଗଡ଼ା କରିଦେବ ମୋ ଝିଅ କହିଛି ମାନେ ତମେ ଆଣ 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 ଆଉ ମୁଁ ଟିକେ ଜୋତା ବେଶୀ କିଣିଲେ ସେ ବେଶୀ ରାଗେ ରାଗିକି କହିବ ମୁଁ ସବୁଯାକ ନିଆଁ ଲଗେଇକି ଫୋପାଡ଼ି ଦେବି କିନ୍ତୁ ପରେ ମୁଁ ଯେତେବେଳେ ମୁହଁ ଶୁକେଇ ଦିଏ ସିଏ ମା ତ ମା ଜାଣିଥିବେ ସେ ମୋ ବାପା ମମି ଟିକେ ମତେ ବହୁତ ଭଲ ପାଆନ୍ତି ବହୁତ ଗେଲାରେ ବଢ଼ିଛନ୍ତି ମୁଁ ଯଦି ରୋଷେଇ ଘରେ ବି ଯାଇକି ଟିକେ ରୋଷେଇ କରିବାକୁ ମାନେ ଚେଷ୍ଟା କରିବି ତ ମୋ ବାପା ଯାଇକି ମୋ ମମିକି ତଳିକି ପଠେଇବି ଯା ଦେଖେ ତାର କୋଉଠି କୋଉଠି ନିଆଁ ଲାଗିଛି ନହେଲେ ବାପା ଆସିକି ସେଇଠି ଫୋନରେ ମାନେ ବେପାର କରୁଥିବେ ସେଇଠି ଆସିକି ଠିଆ ହେଇକି ମତେ ଜଗନ୍ତି ତ ମୁଁ ଆପଣଙ୍କ ସହିତ ଆହୁରି ଭଲ ଭଲ ବ୍ଲଗ୍ ସେୟାର କରିବି ଆଜି ପାଇଁ ଏତିକି ସେକେଣ୍ଡ ପାର୍ଟ ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି ତ ରହୁଛି ନମସ୍କାର ବାଏ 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 କରୁନ ବାଏ ବାଏ ଇଏ କୋଉ ବାଏ ମ